ଫ୍ରାଙ୍କଲି ମାମା ବେଟ୍ସ ପାପାର ସୁଟିଂ ଆରାଉଣ୍ଡ 12 ସ୍କେଡ୍ୟୁଲ୍ ଗୋଟେ ବର୍ଷର ଉପରେ ଆମେ ସୁଟ୍ କରୁଛୁ, ବହୁତ ପରିଶ୍ରମ କରୁଛୁ। ଆଣ୍ଡ କାଫି ଦିନରୁ ଲୋକମାନଙ୍କର ଆଶା ଥିଲା କି ମାମା ବେଟ୍ସ ପାପା କେବେ ଆସିବ, ଆମମାନଙ୍କର ବି ସ୍ପେଶାଲି ବହୁତ ଆଶା ଥିଲା, କାହିଁକିନା ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ ହେଇଛି। ଆଣ୍ଡ ଏ ଫିଲ୍ମରେ ଯେକୌଣସି ଯାହା ରିକ୍ୱାୟାରମେଣ୍ଟ ଅଛି ଅନ୍ ସ୍କ୍ରିନ୍, ତ ବଜେଟ୍ରେ କୌଣସି ଜିନିଷ ଆମେ କମ୍ପ୍ରମାଇଜ୍ ନ କରିକି ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଗୋଟେ ଅରିଜିନାଲ୍ କାହାଣୀ, ଆପଣ ଇଣ୍ଡିଆନ୍ ସିନେମାରେ କେବେ ଦେଖିନଥିବେ କି ଗୋଟେ ବାୟୋଲୋଜିକାଲ୍ ଛୁଆଟା ତା ବାପା ମାଆଙ୍କ ବାହାଘର କରେ, ତ ଏ ଫିଲ୍ମଟା କେଉଁଠୁ ବି କପି ହେଇନି, ଇଟ୍ସ ଏ ଭେରି ଅରିଜିନାଲ୍ ସ୍କ୍ରିପ୍ଟ, ଅରିଜିନାଲ୍ ଫିଲ୍ମ। ଆଣ୍ଡ ତାକୁ ନେଇକି ଆମେମାନେ ଚେଷ୍ଟା କରିଛୁ। ଆଣ୍ଡ 17th ଫିଲ୍ମ ଫେବୃଆରୀରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସିନେମାଟା ଯେବେ ରିଲିଜ୍ ହେବ ଆସିକି ନିଶ୍ଚୟ ଦେଖିବେ, କାହିଁକିନା ଗୋଟେ ଅନେଷ୍ଟ ପ୍ରୟାସ ଆମମାନେ ସବୁ ମିଶିକି କରୁଛୁ। ଆଣ୍ଡ ଆଇ ଏମ୍ ପ୍ରିଟି ସିଓର କି ଯାହା ଲେଟେଷ୍ଟ ଟେକ୍ନୋଲୋଜିସରେ ଫିଲ୍ମ ସୁଟ୍ ହେଇଛି, ଆଣ୍ଡ ଲୋକମାନେ ଦେଖିଲେ ଫିଲ୍ମଟା ନିଶ୍ଚୟ ପସନ୍ଦ କରିବେ। ମାମା ୱେଡ୍ସ ପାପାରେ ଆଇ ଆମ୍ ଦ ପାପା, ସୋ ୟା, ସୋ ମୋର ସେ ପାପା କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି। ବଟ୍ ଯେତେ ମୁଁ କହିଲି ଯେମିତି ଇଜି ଲାଗୁଛି କି ମାମା ୱେଡ୍ସ ପାପା ସରିଲା ବେଳେ ଛୁଆଟେ ବାହାଘର କରିଦେଉଛୁ ବାପା ମାଆଙ୍କର, ଇଟ୍ସ ନଟ୍ ଦ୍ୟାଟ୍ ଇଜି। ଫିଲ୍ମରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟ୍ୱେଲ୍ସ ଅଛି, ସୋ ସେଇଟା ଲୋକମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଣ୍ଡ ଏଭ୍ରି ସିନ୍ରେ ଲୋକମାନେ ଏତେ କନେକ୍ଟେଡ଼ ରହିବେ କି ଆମ୍ ପ୍ରିଟି ସିଓର କି ଯେବେ ଲୋକ ଦେଖିଲେ ଥ୍ରୁ ଆଉଟ୍ ଦ ଫିଲ୍ମ ଗୋଟେ ସିନ୍ ମିସ୍ କରିବାକୁ ଚେଷ୍ଟା କରିବେନି।